ଗୋଟେ ରାଜ୍ୟରେ ଜଣେ ରଜା ଥିଲେ। ରଜା ବହୁତ ଦାନୀବାନ, ବହୁତ ଦୟାଳୁବାନ ରଜା ଥିଲେ। ରଜାଙ୍କ ପାଖକୁ ଯିଏ ବି କେହି ଆସନ୍ତି, ରଜା ସମସ୍ତଙ୍କୁ କିଛି ନା କିଛି ଦାନ ଦିଅନ୍ତି। ଏକଥା ରାଜ୍ୟ ସାରା ପ୍ରକଟ ହେଇଗଲା ଆଉ ଲୋକମାନେ ସବୁଦିନ ରଜାଙ୍କ ପାଖକୁ ଆସନ୍ତି, କିଛି ନା କିଛି ଦାନ ନେଇକି ବହୁତ ଖୁସିରେ ଚଳନ୍ତି। ଦିନେ ସେଇପଟେ ଥରେ ସାଧୁ ବାବା ଯାଉଥିଲେ। ଏକଥା ଶୁଣିକି ସାଧୁ ବାବା ରଜାଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲେ। ବାଟରେ ଯାଉ ଯାଉ ଗୋଟେ ମଣିଷର ଖୋପୁରୀ ପାଇଲେ। ସେ ଖୋପୁରୀଟିକୁ ଧରିକି ସାଧୁ ବାବା ଜଣକ ରଜାଙ୍କ ପାଖକୁ ପହଞ୍ଚିଲେ ଆଉ ରଜା ତାଙ୍କୁ କହିଲେ କି ତୋର କ'ଣ ଦରକାର କହ, ମୁଁ ତୋତେ ଦେବି। ସାଧୁ ବାବା ଜଣକ କହିଲେ, ନାଇଁ ମହାରାଜ, ମୋର କିଛି ବି ଦରକାର ନାହିଁ, ମୁଁ କିଛି ଖାଇବା ପାଇଁ ଚାହୁଁଛି, ମୋତେ କିଛି ବି ଦାନ ଦେଲେ ମୁଁ ଚଳିବ। ରଜା କହିଲେ, ଠିକ୍ ଅଛି, ତୋ ପାତ୍ର ଦେଖା, ମୁଁ ତୋତେ କିଛି ଦାନ ଦେଉଛି। ତାପରେ କ'ଣ କଲେ ନା, ରାଜା ଫାଷ୍ଟ ଆଣିକି ଧାନ ଚାଉଳ କିଛି ସେ ପାତ୍ରରେ ଦେଲେ। ସେ ଧାନ ଚାଉଳ ଦେଲା ପରେ ହଠାତ୍ ସେ ପାତ୍ରରୁ ଧାନ ଚାଉଳ କୁଆଡ଼େ ଗାୟବ ହେଇଗଲା। ତାପରେ ରଜା କ'ଣ କଲେ ନା, କିଛି ସୁନା ରୂପା ଆଣିକି ସେ ପାତ୍ରରେ ରଖିଲେ। ସେ ସୁନା ରୂପା ବି କୁଆଡ଼େ ଗାୟବ ହେଇଗଲା। ତାପରେ ପୁଣି କ'ଣ କଲେ ନା, ହୀରା ମୋତି ମାଣିକ ଯାହା ଥିଲା ରଜାଙ୍କ ଉଆସରେ ସବୁ ଆଣିକି ସେ ପାତ୍ରରେ ରଖିଲେ। କିନ୍ତୁ ସେ ଯାହା ବି ରଖିଲେ ସବୁ କୁଆଡ଼େ ଉଭାନ ହେଇଯାଉଥିଲା। ରଜା ଆଶ୍ଚର୍ଯ୍ୟ ହେଇଯାଉଥିଲେ କି ଆରେ ଇଏ କ'ଣ, ମୁଁ ଯାହା ବି ରଖୁଛି ସେ ପାତ୍ରରେ ସବୁ ଉଭାନ ହେଇଯାଉଛି। ସର୍ବସ୍ୱ କିନ୍ତୁ ରଜାଙ୍କର ଖାଲି ହେଇଗଲା, କିନ୍ତୁ ହେଲେ ସେ ପାତ୍ର ପୁରା ହେଇପାରିଲାନି। ତାପରେ ରଜା ସେ ସାଧୁ ବାବାଙ୍କୁ ପଚାରିଲେ, ବାବା, ଆପଣ ମୋତେ କହିଲେ ଏ ପାତ୍ରଟି ଆପଣ କେଉଁଥିରେ ତିଆରି କରିଛ? ମୁଁ ଯାହା ବି ଥିଲା ମୋ ପାଖରେ ସବୁ କିଛି ସେଥିରେ ରଖି ସାରିଲା ପରେ ବି ମୋ ସବୁ ଫାଙ୍କା ହେଇଗଲା, କିନ୍ତୁ ତୁମ ସେ ପାତ୍ରଟା ପୁରା ହେଇପାରିଲାନି। ଏକଥା ଶୁଣିକି ସାଧୁ ବାବା ହସିଲେ ଆଉ କହିଲେ, ଏ ପାତ୍ରଟି ହେଉଛି ଗୋଟେ ମଣିଷର ଖୋପରି। ମୁଁ ବାଟରେ ଆସିଲା ବେଳକୁ ଏ ଖୋପରିଟି ପାଇଥିଲି। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଗୋଟେ ମଣିଷକୁ ତୁମେ ସର୍ବସ୍ୱ ଦେଇଦେଲେ ବି ସେ କେବେ ଖୁସି ହେବନି। ଠିକ୍ ସେମିତି ଏ ପାତ୍ରରେ ଆପଣ ଯେତେ ଯାହା ବି ଦେଲେ ସେ କେବେ ବି ସନ୍ତୁଷ୍ଟ ନୁହଁ, ତାକୁ ଆହୁରି ଦରକାର। ସେଥିପାଇଁ ରଜା ବି ନିଜକୁ ନିଜ ଅନୁତାପ କଲେ, କହିଲେ ହଁ ସତ କଥା। କିନ୍ତୁ ଗୋଟେ କଥା ଏଠୁ ଜଣାପଡ଼ିଲା ଯେ ଆମେ ଗୋଟେ ମଣିଷକୁ ଯେତେ ବି ଦେଲେ, ଯାହା ବି ଦେଲେ, ସେ କେବେ ବି ସନ୍ତୁଷ୍ଟ ତା ଜୀବନରେ ନଥାନ୍ତି। ଆଉ ସେ ଚାହାନ୍ତି ମୋତେ ଆହୁରି ଦରକାର, ଆହୁରି ଦରକାର। କିନ୍ତୁ ତାଙ୍କ ହିସାବର ବାହିରେ ହେଲା ପରେ ବି ସେ ଆହୁରି ଆଶା ରଖିଥାନ୍ତି। ଠିକ୍